ପ୍ରଭୁଙ୍କ ଲୋକମାନେ, 2007 ମସିହା ଡିସେମ୍ବର 25 ତାରିଖ ଦିନ କନ୍ଧମାଳରେ ଦଙ୍ଗା ଆରମ୍ଭ ହୋଇଥିଲା। ଆଉ ଡିସେମ୍ବର 25 ତାରିଖ ଦିନ ଏଇ ଗ୍ରାମ ବାରଖମାରେ ସବୁ ଗିର୍ଜାଘର ପ୍ରାୟ ଭଙ୍ଗା ଯାଇଥିଲା। ଏଇ ଗିର୍ଜାଘର ମଧ୍ୟ ଭଙ୍ଗା ଯାଇଥିଲା। ସେତେବେଳେ ଏ ଗିର୍ଜାଘର ଏମିତି ନଥିଲା, ଟିକେ ଛୋଟ ଥିଲା। ଆଉ ଏ ଗିର୍ଜାଘର ଉପରେ ଯେଉଁ କ୍ରୁଶ ଲାଗିଥିଲା, ଦୁର୍ବୃତ୍ତମାନେ ସେ କ୍ରୁଶକୁ ଭାଙ୍ଗିବା ପାଇଁ ଚାହିଁଲେ। ତାଙ୍କ ଭିତରୁ ଜଣେ ଲୋକ କ୍ରୁଶ ଭାଙ୍ଗିବା ପାଇଁ ଉପରେ ଚଢ଼ିଗଲା। ସେ ବହୁତ ନିଶା ଖାଇଥିଲା, ମଦ ପିଇଥିଲା, ଆଉ ସେ କ୍ରୁଶକୁ ଜୋରରେ ଟାଣିକିରି ଭାଙ୍ଗିବାକୁ ଚେଷ୍ଟା କରୁଛି। ଥରେ ଟାଣିଲା, ପାରିଲା ନାହିଁ। ଦ୍ୱିତୀୟ ଥର ଟାଣିଲା, ପାରିଲା ନାହିଁ। ଆଉ ଟିକେ ଜୋରରେ ଟାଣିଲା ବେଳକୁ ତା ଗୋଡ଼ ଖସିଗଲା ଆଉ ଉପରୁ ତଳକୁ ପଡ଼ିଗଲା। ପଛପଟେ ମୁଣ୍ଡରେ ଆଘାତ ହେଲା, ସେ କୋମାକୁ ଚାଲିଗଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, କିଶୋର ସାର୍ଙ୍କର ମୃତ୍ୟୁର 6-7 ଦିନ ପ୍ରାୟ ବିତିଗଲାଣି, ଆଉ ତଥାପି ବର୍ତ୍ତମାନ ଲୋକମାନେ ମନେ ରଖିଛନ୍ତି, ଆଉ ବର୍ତ୍ତମାନ ଲୋକମାନେ ତାଙ୍କୁ ଅଧିକ ତାଙ୍କୁ ସ୍ମରଣ କରୁଛନ୍ତି। ସ୍ମରଣ କରିବାର କାରଣ ହେଉଛି, ଜଗତକୁ ଛାଡ଼ିବା ପୂର୍ବରୁ ସେ ଖ୍ରୀଷ୍ଟୀୟ ସମାଜ ନିମନ୍ତେ, ଏ ଜଗତ ନିମନ୍ତେ ଯେଉଁ ବାର୍ତ୍ତା ଗୁଡ଼ିକ ରଖିଗଲେ, ସେଥି ନିମନ୍ତେ ସମସ୍ତେ ମନେ ପକାଉଛନ୍ତି ଆଉ ସମସ୍ତେ ଝୁରି ହେଉଛନ୍ତି ଏବେ ମଧ୍ୟ ଯେ ଜଣେ ଏପରି ଜଣେ ମହାନ ଦାସ ଆମ ଗହଣରେ ଥିଲେ। ତେବେ ପ୍ରିୟ ବନ୍ଧୁଗଣ, କିଶୋର ଚନ୍ଦ୍ର ଦିଗାଲ, ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ସିଏ କେବଳ ଜଣେ ପ୍ରଚାରକ ନଥିଲେ। ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେ ପ୍ରଚାରକ ତ ଥିଲେ, ତା ସହିତ ସେ ଥିଲେ ଜଣେ ଭଲ ଗାୟକ ଥିଲେ ଏବଂ ତା ସହିତ ସେ ଥିଲେ ଜଣେ ଭଲ ସମାଜସେବୀ। ହଁ ପ୍ରିୟ ବନ୍ଧୁଗଣ, ତାଙ୍କର ଯେଉଁ ଫେଭରାଇଟ୍ ଗୀତ ଅଛି, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକରଟା, ଏବେ ମଧ୍ୟ ମଣ୍ଡଳୀମାନଙ୍କରେ ତାଙ୍କ ଗୀତକୁ ଗାୟନ କରାଯାଏ। ଏବଂ ଯେତେବେଳେ ସେ ଜଗତରେ ବଞ୍ଚିଥିଲେ ଆଉ ଯେତେବେଳେ ସେ ପ୍ରୋଗ୍ରାମକୁ ଯାଉଥିଲେ, ଯେକୌଣସି ପ୍ରୋଗ୍ରାମ ଗଲେ ମଧ୍ୟ ତାଙ୍କର ଏଇଟା ହେଉଛି ସାଧାରଣ ଗୀତ ଥିଲା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକରତା। ତେବେ ପ୍ରିୟ ବନ୍ଧୁଗଣ, ତାଙ୍କର ଗୀତ ନିମନ୍ତେ, ତାଙ୍କର ବାକ୍ୟ ନିମନ୍ତେ, ବିଶେଷ କରି ଜଗତ ପ୍ରତି ଆଉ ଖ୍ରୀଷ୍ଟୀୟ ସମାଜ ପ୍ରତି ତାଙ୍କର ଯେଉଁ ପ୍ରେମ ରହିଥିଲା, ସେଥି ନିମନ୍ତେ ଏବେ ମଧ୍ୟ ଲୋକମାନେ ତାଙ୍କୁ ସ୍ମରଣ କରନ୍ତି। ଏବେ ମଧ୍ୟ ଲୋକମାନେ ତାକୁ ଭୁଲି ନାହାନ୍ତି ଆଉ କେବେ ମଧ୍ୟ ଭୁଲିବେ ନାହିଁ, କାରଣ ଲୋକମାନଙ୍କର ହୃଦୟ ମଧ୍ୟରେ ସେ ଏମିତି ଏକ ସ୍ଥାନ ତିଆରି କରିକି ଯାଇଛନ୍ତି, ସେ ଜାଗା ଆଉ କେହି ମଧ୍ୟ ନେଇପାରିବେନି ତାଙ୍କ ଛଡ଼ା। ହଁ ପ୍ରିୟ ବନ୍ଧୁଗଣ, ଏମିତି ଜଣେ ପ୍ରଭୁଙ୍କର ଦାସ ଥିଲେ କିଶୋର ଚନ୍ଦ୍ର ଦିଗାଲ, ଯିଏକି ବର୍ତ୍ତମାନ ପାରଦିଶରେ ଅଛନ୍ତି, ଆମ ଗହଣରେ ନାହାନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାକ୍ୟରେ ମଧ୍ୟ ଲେଖାଯାଏ ଯେ ତୁମ୍ଭମାନଙ୍କର ଯେଉଁ ଆଲୋକ ଅଛି ତା ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତେବେ ବାସ୍ତବିକରେ ତାହାଙ୍କର ଆଲୋକ ଏ ଦୁନିଆରେ ପ୍ରକାଶ ପାଇଥିଲା, ଏ ଜଗତରେ ପ୍ରକାଶ ପାଇଥିଲା। ସେଥି ନିମନ୍ତେ ଆଜି ମଧ୍ୟ ଜଗତ ତାଙ୍କୁ ଝୁରୁଛି, ଓଡ଼ିଶା ତାଙ୍କୁ ଝୁରୁଅଛି। ଲୋକମାନେ ତାଙ୍କୁ ଆଜି ମଧ୍ୟ ସ୍ମରଣ କରନ୍ତି ଯେ ଜଣେ ଦାସ ଥିଲେ, ପରମେଶ୍ୱର ଦାସ ଥିଲେ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ବିଶେଷ କରି ପରମେଶ୍ୱର ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଆଉ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଧନ୍ୟବାଦ।